ହଁ ଆଜ୍ଞା, କେବଳ 21,993 ଆପଣ ପାଇବେ ଇନଭର୍ଟର, ବ୍ୟାଟେରୀ ଏଣ୍ଡ ଟ୍ରଲି ୱିଥ୍ 60 ମାସ ୱାରେଣ୍ଟି। ତାହେଲେ ଡେରି କାହିଁକି? ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ ଅଛି, ଆପଣ ସେଠି କ୍ଲିକ୍ କରି କିଣିପାରିବେ। କିନ୍ତୁ ତାହା ପୂର୍ବରୁ ଜାଣନ୍ତୁ ଏହି ଇନଭର୍ଟରରେ ଆପଣ କ'ଣ କ'ଣ ଚଲାଇ ପାରିବେ ଓ କେତେ କାପାସିଟିର ଇନଭର୍ଟର ଓ ବ୍ୟାଟେରୀ ଇତ୍ୟାଦି ମିଳିବ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଜିନସ୍ର ଇନଭର୍ଟର ଆଣ୍ଡ ବ୍ୟାଟେରୀ କମ୍ବୋ ଅଫର୍, ଏହା ଆମାଜନରେ ଉପଲବ୍ଧ। ଅନଲାଇନ୍ ଅର୍ଡ଼ର କରନ୍ତୁ, ଜିନିଷ ସିଧା ଆପଣଙ୍କ ଘରେ ପହଞ୍ଚିଯିବ। ଲେଟ୍ସ ନୋ ଏଥିରେ କ'ଣ ସବୁ ମିଳିବ ଓ ଏହାର ଟେକ୍ନିକାଲ ଡିଟେଲ୍ସ ବିଷୟରେ। ଏହି ଇନଭର୍ଟରଟି କିଣିଲେ ଆପଣଙ୍କୁ କମ୍ପ୍ଲିଟ୍ ସେଟ୍, ଯଥା ଜିନସ୍ କମ୍ପାନୀର ଗୋଟିଏ 900 VA'ର ଇନଭର୍ଟର, ଯେଉଁଟାକି ହେଉଛି ନନ୍ ସୋଲାର, 150 AH'ର ବ୍ୟାଟେରୀ ଏବଂ ଗୋଟିଏ ଟ୍ରଲି ମିଳିବ, ଯାହାର ୱାରେଣ୍ଟି 60 ମାସ, 30+30। ସୋ ୱାରେଣ୍ଟି ବିଷୟରେ ଅଧିକ ଜାଣିବା ପାଇଁ ଆପଣ କଷ୍ଟମର କେୟାର ନମ୍ବର 9667123456 କଲ୍ କରିପାରିବେ। ଟେକ୍ନିକାଲ ଡିଟେଲ୍ସ, ଏହାର ମାନୁଫ୍ୟାକ୍ଚରର ହେଉଛନ୍ତି ଜିନସ୍ ଇନୋଭେସନ୍ ଲିମିଟେଡ୍। ଏହି ଇନଭର୍ଟରର ମଡ଼େଲ ନମ୍ବର ହେଉଛି CH1200 ଏବଂ ବ୍ୟାଟେରୀର ମଡ଼େଲ ନମ୍ବର ହେଉଛି GTT170। ସୋ ଏବେ ଜାଣିବା ଏଥିରେ ଆପଣ କିଏ କିଏ ଜିନିଷ ଚଲାଇ ପାରିବେ ବା ଲୋଡ଼ କେତେ ଦେଇପାରିବେ। ଯେହେତୁ ଏହା ଏକ 900 VA'ର ଇନଭର୍ଟର, ଏଥିରେ ଆପଣ ମ୍ୟାକ୍ସିମମ୍ ଲୋଡ଼ 900×0.8 ମିନ୍ସ 720 W ଦେଇପାରିବେ। ଏଥିରେ ଆପଣ 5টি 9 W'ର LED ବଲ୍ବ, ଯାହା 45 W ହେବ, 2-3টি 80 W'ର ଫ୍ୟାନ୍, ଯାହା 80×3 240 W ହେବ, ତାହା ସହିତ LED TV ଓ 500 W'ର ମିକ୍ସର ଗ୍ରାଇଣ୍ଡର ଚଲାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ମିକ୍ସର ଗ୍ରାଇଣ୍ଡର ଚଲାଇଲା ବେଳେ ଫ୍ୟାନ୍, ବଲ୍ବ ଓ TV ବନ୍ଦ କରିଦିଅନ୍ତୁ, ନହେଲେ ଓଭରଲୋଡ଼ ହୋଇ ଇନଭର୍ଟରଟି ବନ୍ଦ ହୋଇଯିବ। ଉଦାହରଣ ସ୍ୱରୂପ, ଯଦି ଆପଣ କେବଳ 2টি 9 W'ର LED ବଲ୍ବ, 18 W ଓ ଗୋଟିଏ ଫ୍ୟାନ୍ 80 W'ର ଚଲାନ୍ତି, ତାହେଲେ କେତେ ସମୟ ବ୍ୟାକଅପ୍ ଦେବ? ସୋ 18+80=98 W। ଲୋଡ଼ ଆମର ଆପ୍ରୋକ୍ସିମେଟଲି 100 W ବୋଲି ଧରନ୍ତୁ, ତାହେଲେ ବ୍ୟାକଅପ୍ କେତେ ହେବ? 150×12×0.75/100 W, ଯାହା 1350×100=13.5 hours ହେବ, ମାନେ 13 ଘଣ୍ଟା 30 ମିନିଟ୍ ଆପଣ ବ୍ୟାକଅପ୍ ପାଇବେ ଯଦି 100 W ଲୋଡ଼ରେ ଚଲାଉଛନ୍ତି। ଏହି ଇନଭର୍ଟରଟି ଏକ ଛୋଟ ପରିବାର ବା 1 BHK ଘର ପାଇଁ ଉପଯୋଗୀ। ଯଦି କିଣିବାକୁ ଚାହାନ୍ତି, ଭିଡ଼ିଓର ଡେସ୍କ୍ରିପ୍ସନରେ ଲିଙ୍କ ଅଛି, କ୍ଲିକ୍ କରି ଅନଲାଇନ୍ ଆପଣ ଆମାଜନରୁ କିଣିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ଛୋଟିଆ ବିବରଣୀ ଏବାଉଟ୍ ଏ ଇନଭର୍ଟର, ଯାହା ଆପଣଙ୍କୁ ମାତ୍ର 21,999 ମିଳୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ସବସ୍କ୍ରାଇବ୍ ଆୱାର ୟୁଟ୍ୟୁବ୍ ଚ୍ୟାନେଲ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ୍, ବନ୍ଦେ ଉତ୍କଳ ଜନନୀ।